हेलो फ्रेंड्स, जय जगन्नाथ। समस्ते भल रहिथिबे बाबूजी। मोट्यूब चैनल यूट्यूब चैनल को अपन समस्त स्वागत करछि। राजश्री ओडिया लगर ऑल अबाउट हैप्पीनेस को तो एटा लगा देबधा सरलानी। प्रबल गरम होछि, हमरो ओते बहुत गरम बरसा नाही, खरा प्रबल एबे सतरु खरा हलानी जोर से। एठे एसी गलानी देखु आसिकी देख ये परी आसीगला तार मर्णिंग होगला कौन खाई कौन खा दोल झुलुचु ये आसिक दोली झुलुची आजि कौन हम टीफिन बनैबी उपमा भाजी उपमा करदेवि सी झुलुची ये पानी ना शोभा दीदी नलकूर पानी आनी हाथ काटी से नलकूर पानी मारला ट्यूबवेल आजे आनले बाल्टी बाल्टी झुलुची कौन खाई किछ खाई नु कौन चाली कौन बनैबा टीफिन खरा बिस्किट भी खाई देचु बनैबी उपमा करबी तरकारी कौन करबी तो चलतु। अच्छा लाइट ऑफ कर दे चुपड़ी रखीदेवी छपटा हूँ शुक्रवार ब्लॉग दिन है ब्लॉग कर नी देह ना प्रबल गरम तो देखते मॉर्निंग सत आठ बाजिगला चली टिफिन बनवाई छतु थी तो ये एम पकड़ी पूर्व दिन पकड़ छाने अच्छी टिफिन आज उपमा भाजी बनईदेवी आसत आलू सीझा अच्छी पकड़ी अच्छी आलू पकड़ी और बोट सीझा मिसेक तरकारी करदेवी उपमापी तो पिज काटुची आपण मान बहुत खरा तो प्रबल आम पटे हो खरा तो जहाँ जहाँ हो सहित पानी तो प्रॉब्लम प्रबल पा आठ छतु थी तो छतु को भी हल्दी पा पकई कि चुपड़ी की रखी भाजीदेवी दीपर पर हम छतु तरकारी हम आगे सका आठटा साढ़े आठटा से बन दूची पान भोक है दौड़ी झुलुची आप प्याज काटिदे आलू सीझा बसईली आजा थिला करदेवी तरकारी प्याज आ सब मसला गुंड दे कि बसीदे आलू सीझा पकईदेवी बुट थिला बुट सीझा थिला ताकू पकईदेवी अल्प बुट सीझा थिला सहित तरकारी करदेवी आप मान के खरा तो सब आड़े हो प्रबल पहाड़ एरिया को बहुत जोर खरा होम पटे रात्रि निद भी ठीक नहीं पानी रे भारी प्रॉब्लम एमती चलती तो सका जल्दी उठिक गाधा पाधा सारिकी गरम को जल्दी जल्दी रोष कर इच्छा और एपटे सुजी को सेमिया मिसेक उपमा बनईदेवी सुजी उपमा मिसेक भाजीदे एपटे तरकारी होगला आलू पकड़ी तरकारी बनईदेली
ଆଉ ଉପମା କରିଦେବି, ହେଇଯିବ ସକାଳର ଟିଫିନ୍ ପାଇଁ। ସମସ୍ତେ ତ 8:30 ଖାଉଛନ୍ତି, ତ ଏଠି ସୁଜି ରଖିଥିଲି, ସେମିଆ ସୁଜି ଭାଜିକି ରଖିଥିଲି, ତାକୁ ପକାଇକିରି ତାଙ୍କୁ ଉପମା ବନାଇ ଦେଉଛି। ପ୍ରାୟ ଆମର ଡେଲି ଉପମା ହିଁ ହେଉଛି, ଉପମା ତରକାରୀ ପ୍ରାୟ କରିଦେଉଛି ସକାଳେ ଟିଫିନ୍ ପାଇଁ। ଜଣେ ମଞ୍ଜା ଦେଇଥିଲେ ଏବେ, ସେ ମଞ୍ଜା ଗୁଡ଼ାକ କାଟୁଛି, ଠିକ୍ସେ ମୋତେ ମଞ୍ଜା କାଟି ଆସେନି। ଭାବିଲି ଆଜି ମଞ୍ଜା ରାଇ କରିବି, ଆଳୁ ଅଳ୍ପ ପକାଇକିରି ମଞ୍ଜା ରାଇ, ସେଇଟା କାଟିବାଟା ହେଉଛି ମଞ୍ଜାର ମେନ୍। ସେଇଟା ଯେଉଁ ସୂତା ବାହାରେ ସେଇଟାକୁ କାଟିଲା ବେଳକୁ ଟିକିଏ ଟାଇମ୍ ଲାଗେ, ଆଉ ତଥାପି କାଟିଲି, ଛୋଟ ଛୋଟ କରି କାଟିଦେଇଛି ମଞ୍ଜାକୁ। ଆଉ ତାକୁ ତାପରେ ଟିଫିନ୍ ଖିଆ ତ ସରିଗଲା, ହେଇଗଲାଣି ପାଖାପାଖି 9:10। ଦ୍ୱିପହର ପାଇଁ ରୋଷେଇ ପାଇଁ ବି କଲି, ମଞ୍ଜା ସିଝା ବସି ଦେଇଛି, ସେଥିରେ ହଳଦୀ ଲୁଣ ଦେଇଦେଲି, ମଞ୍ଜା ସିଝିଗଲା। ଆଳୁ ଛୋଟ ଛୋଟ କରି କାଟିକି ରଖିଥିଲି, ତ ଫୁଟାଇ ଦେଇକି ପଞ୍ଚ ଫୁଟଣ ପିଆଜ ଟିକିଏ ଫୁଟାଇ ଦେଲି, ଆଉ ସେଥିରେ ମଞ୍ଜା ଏଇ ଯେଉଁ ଆଳୁ ଛୋଟ କାଟିକି ରଖିଥିଲି ସେଇଟାକୁ ପକାଇଦେଲି, ଆଉ ତାପରେ ମଞ୍ଜା ସିଝା ବି ତା ସହିତ ମିଶାଇକି ଦେଇଦେଲି। ମଞ୍ଜାଟା ସିଝିବାକୁ ଟିକିଏ ଟାଇମ୍ ଲାଗିଲା, କିନ୍ତୁ ଆଗ ସିଝାଇ ଦେଇଥିଲି, ଆଉ ଆଳୁ କିନ୍ତୁ ସିଝାଇ ନଥିଲି, ଆଳୁ ସେମିତି ରଖିଥିଲି କଞ୍ଚା ଛୋଟ ଛୋଟ କରି କାଟିକିରି, ଆଉ ସେଥିରେ ସୋରିଷ ରସୁଣ ଲଙ୍କା ଗ୍ରାଇଣ୍ଡିଙ୍ଗ କରିଥିଲି, ତ ସେ ବେସର ବଟାଟା ଦେଇଦେଲି। ମଞ୍ଜାରେ ପ୍ରାୟ ବେଶୀ କରେନି, ଏତେ କି ଖାଆନ୍ତିନି, କିନ୍ତୁ ସେଦିନ ଇଚ୍ଛା ହେଲା ମୁଁ ନାଇଁ କରିବା। ଆଉ ଖଣ୍ଡେ ଦେଇଥିଲି ବଡ଼ ପିସ୍ ଖଣ୍ଡେ ଗୋଟେ ସାଇଡ଼୍ ପଡ଼ିଶାକୁ, ଆଉ ଏପଟେ ଛତୁ କରିବି ବୋଲି ସେଥିରେ ପିଆଜ କାଟିଦେଇଛି, ଅଦା ରସୁଣ ପେଷ୍ଟ ଦେଇଦେଇକିରି ଛତୁ ଭାଜିକି ରଖିଥିଲି। ଗୋଟେ ମଞ୍ଜା ରାଇ ବସାଇ ଦେଇଛି ଗୋଟେ ପଟେ, ଆଉ ବଡ଼ି ପକାଇନି, ବଡ଼ି ପକାଇଲେ ଟିକିଏ ଭଲ ଲାଗିଥାନ୍ତା, ଆମ୍ବୁଲ ବଡ଼ି ପକାଇନି, ପକାଇଥିଲି ଟିକିଏ ଆମ୍ବୁଲ ପକାଇଲେ ଆମକୁ ଟିକିଏ ସମସ୍ତଙ୍କୁ ଭଲ ଲାଗେ, ମଞ୍ଜା ରାଇରେ ମୁଁ ପକାଇନି, ମୋର ମନେ ନଥିଲା। ଆଉ ଏପଟେ ଛତୁ ତରକାରୀ ବସାଇଦେଲି, ଭାତ ତ ହେଇଯାଇଛି, ଭାତ ଡାଲି ହେଇଯାଇଛି, ଆଉ ଛତୁ ତରକାରୀ ହେଇଯିବ। ଖରା ପ୍ରବଳ, ତ ଜଲ୍ଦି କେମିତି ରୋଷେଇ କରିଦେବା ପାଇଁ ଇଚ୍ଛା, ବହୁତ ଜୋର ଗରମ ହେଉଛି ରୋଷେଇ କଲାବେଳେ। ଏବେ 11:30 ପାଖାପାଖି ଟାଇମ୍ ହେଇଥିବ, ଆଜି ଜଲ୍ଦି ଟିକିଏ କରିଦେଲି ରୋଷେଇ, ଖାଇଲା ବେଳକୁ ସେଇ 1:30 ହେଇଯାଉଛି। ରୋଷେଇ ସରିଗଲା, ଏଠି ପଢ଼ାପଢ଼ି କରିଦେଉଛି ସମସ୍ତଙ୍କ ପାଇଁ, ଛୁଆ ଖାଇବେ ଟାଇମ୍ ପାଖାପାଖି 1:30 ହେଇଗଲାଣି, ଜଲ୍ଦି ଟିକେ ଖାଇ ଦେଇକିରି ରେଷ୍ଟ ନେବୁ। ଚାଲନ୍ତୁ ଏବେ ତାହାର କୋଟା ଦେଖାଯାଉ, ମ୍ୟାଡ଼ାମ୍ ଜି ଆମର ନେଉଛନ୍ତି, ମାମା ନେଉଛନ୍ତି, ମୁଣ୍ଡରେ ଓଡ଼ମା ନାହିଁ, ଏଇଟା ହେଉଛି ଶିକ୍ଷକଙ୍କର। ଏଠି ସେମାନେ ଖାଇଦେଉଛନ୍ତି 3 ଜଣ ଯାକ, ତାପରେ ଆମେ ବସିବୁ, ଜାଗା ତ ନାହିଁ, ତେଣୁ 3 ଜଣ ବସିଥିଲି, ସେମାନେ ଖାଇଥିଲେ। ଏପଟେ କୁଲୁ ମୁଖର ପାଇଁ ଭାତ କ୍ଷୀର ଆଉ ଚିନି ଗୋଳେଇକୁ ଯି କୁଲୁକୁ ଖାଇବାକୁ ଦେବି, ଆଉ କିଛି ତରକାରୀ ଖାଇବନି, ସେ କ୍ଷୀର ଭାତ ଚିନି ନହେଲେ ନାହିଁ, ତ ଯଦି ଆମିଷ କ'ଣ ହେଇଥିବ ସେ ଆମିଷରେ ଖାଇବ। ତାପରେ ଆମେ 2 ଜଣ ହଜବେଣ୍ଡ ଆଉ ମୁଁ ଖାଇଲୁ, ଆଉ ଖିଆପିଆ ପାଖାପାଖି 2 ହେଇଗଲାଣି, ଆଉ ଖିଆପିଆ ସରିଲା, ସରିଲା ପରେ ଆଉ ଯାହା ଥିଲା ମଞ୍ଜା କେହି ଖାଇବିନି, ତମେ ସବୁ ଯାକ ମଞ୍ଜା ଆଣିଲି, ଆମେ 2 ଜଣ ଯାକ ବସିକି ଖାଇଦେଲୁ। ଖାଇସାରିଲା ପରେ ପୁଣି ଟିକେ ରେଷ୍ଟ ନେଲି, ଆଉ ଖରାଦିନ ତ ଆଉ କିଛି କାମ ନାହିଁ, ସନ୍ଧ୍ୟା ହେଇଗଲା 6 ପାଖାପାଖି, ବେସନ ଗୋଳେଇ ଦେଇଥିଲି, ଆଳୁ ସିଝାଇ ଦେଇଥିଲି, ଏପଟେ ବସିକି ମୋ ସାନ ଝିଅ ପ୍ରେୟାର କରୁଛି, ଆଉ ବଡ଼ ଝିଅ ବି ପ୍ରେୟାର କରୁଛି, ତାପରେ କଲା ତ ଆଜି ସନ୍ଧ୍ୟାବେଳେ କ'ଣ ବନା ହେବ ନା, ଇଚ୍ଛା ହେଲା ଆଜି ଆଳୁଚପ ଖାଇବା, ତ ଆଳୁ ସିଝାଇକି ରଖିଦେଇଥିଲି,
ଆଉ ବେସନଟା ଏଠି ଗୋଳେଇକି ରଖିଦେଇଛି। ଆଳୁ ସିଝାଟା ଗୋଳେଇ ଦେଇଥିଲି, ସେଇଟା ସିଝେଇ ଦେଇଥିଲି। ଆଉ ତାକୁ ଫୁଟାଫୁଟି କରିକି ମସଲା ଟିକେ ଦେଇକିରି କଷିକିରି ଭଲ ଭାବରେ ରଖିଦେଇଥିଲି ଆଳୁ ଚାଉମିନ ଏଇଟାକୁ। ତାପରେ ଗୋଳେଇକିରି ବେସନରେ ଯେମିତି ନର୍ମାଲ କରାଯାଉଛି ଆଳୁଚପ କରିଦେଲି ସନ୍ଧ୍ୟାବେଳେ ଟିଫିନ୍ ଖାଇବା ପାଇଁ। ଟାଇମ 7ଟା ହେଇଗଲାଣି, ସନ୍ଧ୍ୟା 7ଟା ପାଖାପାଖି ହେଇଗଲାଣି। ଗରମ ପ୍ରବଳ, ଇଚ୍ଛା ତ ହେଉନି କିଛି ସକାଳେ କରିବା ପାଇଁ। ଆଉ ସବୁଦିନ କ'ଣ ଚା ବିସ୍କେଟ୍ ଖାଇବ, ତ ଦିନେ ଦିନେ ଏମିତି ଏଠି ବସି ଯାଇଛନ୍ତି ପରିକୁ ମୋ ସାଞ୍ଜ ଖାଉଛି କେମିତି ପରି ଆଳୁଚପ ଖାଉନି, ଖାଲି ଟମାଟୋ ସସ୍। ବଡ଼ ମୁହଁ ଦେଖିବନିଙ୍କର ତାର ଖାଉଛନ୍ତି, ଆଉ ଏପଟେ କରିକି ଆଳୁ ମସଲାଟା ବାବା ବନେଇଛନ୍ତି। ହେଇ କ'ଣ ତାଟି ପକଉଛୁ ଖାଲି ଟମାଟୋ ସସ୍? ହରି ଟମାଟୋ ଖାଇ ଖାଇ କ'ଣ ଖାଇ? ଆଳୁଚପ ଆଳୁଚପ ଖାଲି ଟମାଟୋ ସସ୍ ଖାଉଛି ରେ ଏଇଟା। ଚାଲ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା କମେଣ୍ଟ କରିବେ, ଯଦି ନୂଆ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, ଥ୍ୟାଙ୍କ ୟୁ।